ସେ ତୋର କେମିତି ସେ ଗୋଟେ ଡାହାଣୀ ତା ଛାଇ ପଡ଼ିଲେ ତୋର ଅମଙ୍ଗଳ ଉପରେ ପୁଅ। ନାଇଁ ବାବୁ, ତମେ ଭୁଲ କଥା କହୁଛ। ଇଏ ଯଦି ଖରାପ ଲୋକ ହୋଇଥାନ୍ତେ ତେବେ ତମ କଥା ଶୁଣି କାନ୍ଦି ନଥାନ୍ତେ। ଯେମିତି ଦିଅକୁ ସେମିତି ପୂଜା। ଏ ଘରର ସମସ୍ତଙ୍କୁ ବଡ଼ ବୋଲି ଭାବୁଛି। ତାକୁ ଆମେ ନିଜର ବୋଲି ଭାବିବା କାହିଁକି? ନାଇଁ କି? ନାଇଁ ବାବୁ, ତମେ ତାଙ୍କୁ ଯାହା ଭାବୁଛ ଭାବ ପଛେ, ମୁଁ କିନ୍ତୁ ତାଙ୍କୁ ଦେଖିଲା ବେଳ ଠାରୁ ଏମିତି ଲାଗୁଛି ଯେ ସେ ମୋର ଅତି ନିଜର। ସେ ତୋର କେହି ନୁହଁ, ମୁଁ ତୋର ସବୁ। ଆଉ ଆଜିଠାରୁ ତୁ ମୋ ପୁଅ, ମୁଁ ତୋ ବାପା। ତୋର ଯେତେବେଳେ ଯାହା ଦରକାର ତୁ ମୋତେ ମାଗିବୁ। ଏମିତିକି ମୋ ଜୀବନ ବି ମାଗିଲେ ମୁଁ ତୋତେ ଦେଇଦେବି ପୁଅ। ହେଲେ ତା ପାଖକୁ ଜମା ଆସିବୁନି। ବାବୁ, ତମେ ଭୁଲ କଥା କହୁଛ। ଗୋଟାଏ ଘର ଭିତରେ ରହି ମୁଁ ତାଙ୍କ ସହିତ କଥା ନ ହୋଇ କେମିତି ରହିପାରିବି? ମତେ କହିଲେ ଏଇ ଦୁନିଆରେ କେହି ପାର ନୁହନ୍ତି। ମୁଁ ଯଦି ତାଙ୍କୁ ମା ବୋଲି ଡାକିବି ସେ ମୋର କାହିଁକି ଅମଙ୍ଗଳ ଚିନ୍ତା କରିବେ? ମୋ ପାଖକୁ ଆସିବା ଦରକାର ନାହିଁ। ମୁଁ ପରା ଗୋଟେ କପିନି ମା। ତୋର ଅମଙ୍ଗଳ ହବ। ମୋ ପାଖକୁ ନ ଆସି ତୁ କେବଳ ବାପାଙ୍କର ପୁଅ ହେଇକି ମୁଁ ଆସୁଛି ପଇସା ସବୁ କରିଛି ଆଉ ଆସନି। ମୋ କାନରେ ପଡ଼ିଛି। ହେଲେ ଆଜି ତତେ ଗୋଟେ କଥା ପଚାରିବି, ସତ କହିବୁ? ମୋ ପାଖକୁ ଆସିବା ଦରକାର ନାହିଁ। ସେ ଦୂରରେ ଠିଆ ହେଇ ମତେ କହିଦେ ପୁଅ, ସେ ବଇସିଟା କିଏ ଦେଇଥିଲା? ସେ ବଇସି ମୋ ଅଜା ଦେଇଥିଲେ। ଅଜା ଦେଇଥିଲେ? ଜାଣିଛ, ମୋ ଅଜା କହୁଥିଲେ ଏ ବଇସି ବଜେଇଲେ ମୋ ମା ମୋ ଡାକ ଶୁଣିବ। ମୋ ମା ମୋ ପାଖକୁ ଜମା ବି ଆସୁନି। ସେମିତି କହନି, ତୋ ମୋ ତୋ ପାଖକୁ ନିଶ୍ଚୟ ଆସିବ। ତୁ ବଇସି ବଜେଇବୁ, ତୋ ମା ତୋ ଡାକ ଶୁଣିବ। ମୁଁ ମନେ କହୁଛି ତୋ ମାର ତୋ କଥା ଭାରି ମନେ